A few moments later. ସୀମାର ଚୁଟିରେ ଛୁଆ ବେଳୁ ହିଁ ବହୁତ ଉକୁଣି ଥିଲା। ଏହାର କାରଣ ଥିଲା ସୀମାର ବାରମ୍ବାର ମୁଣ୍ଡ ନ ଧୋଇବା ନା ମୁଣ୍ଡର ସଫା କରିବା। ଏହି ଅଭ୍ୟାସ ତାର ବଡ ହେଲା ଯାଏ ବି ରହିଲା। ଯେତେବେଳେ ସେ କଲେଜ ଗଲା ତାର ସାଙ୍ଗ ହବାକୁ କେହି ବି ପ୍ରସ୍ତୁତ ନଥିଲେ। ସମସ୍ତେ ତାକୁ ଘୃଣା କରୁଥିଲେ। ମେଘ ଟିକେ ହେୟାର ବ୍ରଶ ଦେଲୁ, ମୁଁ ଘରେ ହିଁ ଭୁଲି ଯାଇଛି। ନା ବାବା ନା, ତତେ ମୁଁ ହେୟାର ବ୍ରଶ ଦେବି? ତୋ ମୁଣ୍ଡରେ କେତେ ଉକୁଣି ଜାଣିଛୁ? छी। ଚାଲ ଜ୍ୟୋତି, କଲେଜ ଛୁଟି ହେଇଗଲାଣି। ଘରକୁ ଗଲାବେଳେ ରାସ୍ତାରେ ଗୁପଚୁପ ଖାଇକି ଯିବା। ସୀମା ମୁଣ୍ଡରେ ଉକୁଣି ରହିବା କାରଣରୁ ସବୁବେଳେ ସେ ଅପମାନିତ ହେଉଥିଲା। ଏତେ ଅପମାନିତ ହେଲା ପରେ ବି ମୁଣ୍ଡ ଧୋଇବାକୁ ନାରାଜ। ସୀମା, ମୁଣ୍ଡ ଧୋଇକି ଷ୍ଟାଣ୍ଡ ଉପରେ ଓଦା ଗାମଛା ତୁ ପକେଇଛୁ? ହଁ ମା, ମୋ ମୁଣ୍ଡ ଜୋରେ କୁଣ୍ଡେଇ ହଉଥିଲା ସେଇଥିପାଇଁ ଧୋଇଲି। ସେ ତଉଲିଆରେ ପୁରା ଉକୁଣି ହିଁ ଉକୁଣି, ମୁଣ୍ଡ ତ କୁଣ୍ଡେଇ ହିଁ ହବ। କେତେ ଥର କହିଲି ମୁଣ୍ଡଟାକୁ ଭଲରେ ଧୋ, କିନ୍ତୁ ଜଣା ନାହିଁ ଏ ଝିଅଟାର ମୁଣ୍ଡରୁ ଉକୁଣି କାହିଁକି ହିଁ ଯାଉନି। ବୃନ୍ଦା, ଯେତେ ଶୀଘ୍ର ହବ ତା ମୁଣ୍ଡରୁ ଉକୁଣି ସବୁ କାଢେ। ବଡ ବୁଢା ଲୋକମାନେ କୁହନ୍ତି ବାହାଘର ସମୟରେ ଯୋଉ ଝିଅ ମୁଣ୍ଡରେ ଉକୁଣି, ବାହାଘର ପରେ ଉକୁଣି ଆହୁରି ଡବଲ। ତାପରେ ଉକୁଣି କାଢିବା ଭାରି କଷ୍ଟ। ନା ଜେଜେମା, ଏମିତି କିଛି ବି ହୁଏନି, ତମେ ଫାଲତୁ କଥା ଗୁଡାକ ଖାଲି କହୁଛ। ସୀମାର ଜେଜେମା ଚାହୁଁଥିଲା କି କୌଣସି ପ୍ରକାର ସେ ମୁଣ୍ଡ ଉକୁଣିରୁ ମୁକ୍ତି ପାଉ, କିନ୍ତୁ ସେ ଗୋଟେ କାନରୁ କଥା ଶୁଣିଲା, ଅନ୍ୟ କାନରେ କାଢିଦେଲା। ଆକାଶ ନାଁର ପିଲା ସହିତ ସୀମାର ବାହାଘର ପ୍ରସ୍ତାବ ଲାଗିଲା, କିନ୍ତୁ ବାହାଘର ଦିନ ମଣ୍ଡପରେ ସୀମାର ହାତ ବାରମ୍ବାର ତା ମୁଣ୍ଡ ଉପରକୁ ହିଁ ଯାଉଥିଲା। କଣ କରିବି, ଇଏ ଉକୁଣି ତ ମୋ ମୁଣ୍ଡରେ ଜମାରୁ ଛାଡିକି ହିଁ ଯାଉନି। ମୁଣ୍ଡରେ ଚଉଡା କରିଛି ବୋଲି ଚାଲି ହିଁ ପାରୁନାହାନ୍ତି ସେମାନେ। ଆରେ ଏପଟ ସେପଟ ହୁଅନି, ପରସ୍ପରର ବେକରେ ତମେ ହାର ତ ପିନ୍ଧାଅ। କଣ ହେଲା ସୀମା, ବାରମ୍ବାର ଏମିତି ତମେ ମୁଣ୍ଡକୁ କାଇଁ କୁଣ୍ଡଉଛ? ସେ ଜଣା ନାହିଁ ମୋ ମୁଣ୍ଡରେ ପିନ୍ ଗୁଡାକୁ ଖେଞ୍ଚି ହଉଛି। କେତେ ଥର କହିଲି ମୁଣ୍ଡଟାକୁ ଭଲରେ ସଫା କରିଦେ, କିନ୍ତୁ ଏ ଝିଅ ମୋ କଥା କାହିଁକି ବି ଶୁଣିବ। ଏବେ ବାହାଘର ପରେ କାହାକୁ ଲୁଚେଇବ। ସୀମାର ବାହାଘର ହେଇଗଲା, କିନ୍ତୁ ତା ମୁଣ୍ଡରେ ସବୁବେଳେ